ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଦେଖୁଥିବେ ସମସ୍ତଙ୍କୁ ମୋର ହୃଦୟରେ ମୁଁ ଆଉ ନମସ୍କାର କରୁଛି। ତ ଆଜି ଆମେ ଟିକେ ଜାଣିବାକୁ ଚାହିଁବା ହୁମାନ୍ ସାଗରଙ୍କୁ, ତାଙ୍କ ବିଷୟରେ। ତାଙ୍କର ମା ଅନେକ ପ୍ରକାର ତାଙ୍କୁ ସାହାଯ୍ୟ ମାଗି ଅଛନ୍ତି। ତାହାକୁ ଅନେକ ଜଣ ଅନେକ ଭାବି ଅଛନ୍ତି। ତ ଭାଇମାନେ କେତେଜଣ ସେ ମାଆଙ୍କର ରୋଷ୍ଟ ମାରିକି ଅନେକ ପ୍ରକାର ସେ ତାଙ୍କେ କହିଅଛନ୍ତି। ସେଟା ଗୋଟେ ଭୁଲ। କାହିଁକି ନା ଜଣେ ଦୁଃଖରେ ଥିବା ବେଲେ ଆମେ କ'ଣ କରିବାର ଅଛି? ସାହାଯ୍ୟ କରିବାର ଅଛି। ସେ ଭିକ ମାଗୁନଥିଲା କି ପଇସା ମାଗୁନଥିଲା, ସେ କେବଳ ସେ ସାହାଯ୍ୟ ମାଗୁଥିଲା। କାହିଁକିନା ସେ ବିଦେଶକୁ ନେଇକରି ମୁଁ କେମିତିକି ଚିକିତ୍ସା କରିପାରିବି, ସେ ପ୍ରକାର ସେ ଲୋକମାନଙ୍କୁ ସାହାଯ୍ୟ ମାଗୁଥିଲା। ଆଉ ସେ ଭିକ ମାଗୁନଥିଲା କି ପଇସା ମାଗୁନଥିଲା। ଆଉ ଜଣେ ଭାଇ ରୋଷ୍ଟ ମାରିଛି ତାଙ୍କର ମାଆର, ଯାହା ସେ ସାହାଯ୍ୟ ମାଗିଥିଲା ତାହାକୁ। ଆଉ ସେ ଆଉ ଦୁଇ ଜଣ ସେ ପ୍ରକାର ମୁଁ ଟିକେ ରୋଷ୍ଟ ମାରିଲାଟେ ଭିଡ଼ିଓ ଦେଖିଛି। ତ ଜଣେ ଭାଇ ଯେଉଁ ପ୍ରକାର ମଲେ ତାହାକୁ ନେଇକି ସେ କହିଅଛି ମରିଗଲା, ଯାହା କିଛି ଭଲ ହେଲା। ସେଟା ଗୋଟେ ଭୁଲ ଅଟେ। କାହିଁକି ନା ସେ ଆମ ଓଡ଼ିଶାର ଅନେକ ପ୍ରକାର ସେ ଗୀତ ମଧ୍ୟ ଗାଇଅଛନ୍ତି। ସେ ଅନେକ ନାମ କମାଉଥିଲା ଭଲ ଭାବରେ। ତାଙ୍କର କଣ୍ଠ ସ୍ୱର ମଧୁର ସ୍ୱର। ମୋର ସିଙ୍ଗର ମଧ୍ୟ ସେ ଫେଭରାଇଟ୍ ଥିଲା। କାହିଁକିନା ସେ ଆମର ପ୍ରଭୁଙ୍କର ଅନେକ ପ୍ରକାର ଗୀତ ମଧ୍ୟ ଗାଇକି ସେ ଆଗକୁ ବଢ଼ଉଥିଲା। କାହିଁକିନା ମୁଁ ତାଙ୍କର ଗୀତ ସବୁବେଳେ ଶୁଣୁଥିଲି, ବା ତାଙ୍କର ଯେଉଁଟି ଗୀତ ମୁଁ ଆଗରୁ ହିଁ ସର୍ଚ୍ଚ କରିଥିଲି ସେ ପ୍ରକାର। ଆଉ ସେ କ'ଣ କହୁଛି? ଅନେକ ସେ ଭିକ ମାଗୁଛି, ସେ ପ୍ରକାର ସେ ଭିକ ମାଗୁନଥିଲା, ସାହାଯ୍ୟ ମାଗୁଥିଲା। ଯେମିତିକି ମୁଁ ଆଉ ଗୋଟେ ଜାଗାରେ ନେଇକରି ମୁଁ ଚିକିତ୍ସା କରିପାରିବି ମୋ ପୁଅକୁ। ଯଦି ସେ ପ୍ରକାର ମା ହେଇଥାନ୍ତା ବୋଲେ ତୁମକୁ କେଇ ପ୍ରକାର ଲାଗିବ? ଆଉ ଜଣେ ସେମିତି କହିବ ବୋଲେ ସେ ଭିଡ଼ିଓ ଯିଏ ରୋଷ୍ଟ କରିଛି ସେ ନିଜେ ଭାବି ନାହିଁ ମୁଁ କେମିତିକି ଭ୍ୟୁଜ୍ ପାଇଁ ମୁଁ ଆଗକୁ ବଢ଼ିବି, ସେ ପ୍ରକାର ନୁହେଁ। ଜଣକୁ ଯିଏକି ଦୁଃଖରେ ପଡ଼ିଥିବ ବା ଯେଉଁ ବ୍ୟବସ୍ଥାରେ ବା କେଉଁ ଚିନ୍ତାରେ ପଡ଼ିଥିବ, ତାହାକୁ ଆମେ ଉଦ୍ଧାର କରିବାର ଅଛି। ତାହା ହିଁ ଆମେ ଗୋଟେ ଧାର୍ମିକ ଲୋକ ହେଇପାରିବା। ଆଉ ତୁମେ କିଛି କହ, ମୁଁ ଧର୍ମ ବିଷୟ କହୁନାହିଁ। ସେ ଯେତେବେଳେ ଭିଡ଼ିଓ ବନାଉଛି ସିନ୍ଦୁର ଲଗାଇବ, ସେ ପ୍ରକାର ନୁହେଁ। ଆମେ ଭିଡ଼ିଓ ପାଇଁ ନୁହେଁ, ଆମେ ଜଣଙ୍କୁ ହେଲ୍ପ ମଧ୍ୟ କରିପାରିବା, ସାହାଯ୍ୟ କରିପାରିବା। ଯେଉଁ ସମସ୍ୟାରେ ଥିବ ତାହାକୁ ଆମେ ହେଲ୍ପ କଲେ ହିଁ ଗୋଟେ ଆମର ଧର୍ମ। ତାହେଲେ ହିଁ ଆମର ପବିତ୍ର ଧର୍ମ ପରେ ଆମେ ଜଣକୁ ସାହାଯ୍ୟ କରିବା। ଆମର ହୃଦୟରୁ ଆମେ ତାକୁ ହେଲ୍ପ କରିବା। ଇଆଡ଼ୁ ଗୋଟେ ମାଡ଼ିଥିବ, ସିଆଡ଼ୁ ଗୋଟେ ମାଡ଼ିଥିବ, ସେ ପ୍ରକାର ନୁହେଁ। ଆଉ ଭିଡ଼ିଓ ପାଇଁ ଆମେ ଜଣକୁ ଅନେକ ପ୍ରକାର କହିଦେବା, ସେଟା ନୁହେଁ। ସେ ଭିକ ମାଗୁନଥିଲେ, ସେ ସାହାଯ୍ୟ ମାଗୁଥିଲେ। ପଇସା ପାଇଁ ସାହାଯ୍ୟ ମାଗୁନଥିଲେ। ମୁଁ କେମିତି ଅଲଗା ଜାଗାକୁ ନେଇକରି ମୁଁ ଟ୍ରିଟମେଣ୍ଟ କରିପାରିବି, ସେ ପ୍ରକାର ସେ ମାଗିଥିଲେ। ଆଉ ତୁମ ଭଳିଆ ରୋଷ୍ଟରମାନଙ୍କୁ ଆଉ ଭଲ କଥାକୁ ନେଇକି ଆଉ ଖରାପ ଭିଡ଼ିଓ ଯୋଗ କରୁଛ। ରୋଷ୍ଟ ମାରୁଥିବା ଲୋକମାନେ ଭଲ ଯେଉଁଟା ଖରାପ ସେଇଟା ଭଲ କି ଭାବି କରି ରୋଷ୍ଟ ମାର। ସେଥିପାଇଁ ଆଉ ଜଣେ କହିଛି ହାଲେଲୁୟା ହାଲେଲୁୟା କହ, ତାକୁ ଉଠେଇ ପାରିଲନି। ତାଙ୍କର ମା ଯେତେବେଳେ ନ୍ୟୁଜ୍ରେ ଦେଖିଥିବେ ଆପଣମାନେ, ତାଙ୍କ ମା କହିଥିଲା ତାକୁ ନିଜେ, ଆଜି ରବିବାର ଯାଉନାହିଁ, ଆମେ ତୁମକୁ ଚର୍ଚ୍ଚକୁ ନେବୁ। ସେ ମଧ୍ୟ କଥା ନ ଶୁଣିକି ତାଙ୍କର ଯେଉଁ ଫଙ୍କସନ୍ ଥିଲା ସେଇଟାରେ ଯାଇକରି ତାଙ୍କ ଗୋଡ଼ ହାତ ଯୋଗ ସେ ପୁଲି କରି ଆଇଲା। ଯଦି ସେ ତାଙ୍କର ମାଆମାନଙ୍କ କଥା ମାନିକି ସେ ଚର୍ଚ୍ଚକୁ ଯାଇଥାନ୍ତା, ସେ ଭଲ ହେଇଥାନ୍ତା କି ନ ହେଇଥାନ୍ତା ସେଟା ପ୍ରଭୁଙ୍କର ଇଚ୍ଛା ହିଁ। ଏ ମଣିଷ ଜୀବନ ପାଣି ପଟାକ ସମାନ। କାହିଁକିନା ଆଜି ଆମର ଜୀବନ ଅଛି, କାଲି ନାହିଁ, ସେ ପ୍ରକାର। ଆଜି ହୁମାନ୍ ସାଗରଙ୍କର ତାଙ୍କର ବହୁତ ତାଙ୍କର ପରିବାର ମାନେ ମଧ୍ୟ ଚିନ୍ତାରୁ ଥିବେ, ଅଛନ୍ତି ବା। ଆଉ ଆପଣମାନେ ରୋଷ୍ଟ ମାରିକି ଅନେକ ପ୍ରକାର ଭ୍ୟୁଜ୍ ପାଇଁ ନୁହେଁ, ଆମର ହୃଦୟ ସହ ତାଙ୍କର ହେଲ୍ପ କରିବାର ଅଛି। ତୁମେ ରୋଷ୍ଟ ମାରିବ ସେ ଭ୍ୟୁଜ୍ ପାଇଁ, ଜଣକୁ କଥା କହିବ, ନ କଥା ଶୁଣିବ, ନ କଥା କହିବା
ଦୁଇ ଅକ୍ଷର ଭାଷା କହିଦେବ ସେଟା ଗୋଟେ ଇଏ ନାହିଁ। ଆମେ ଗୋଟେ ନାମ କମାଇବାର ଅଛି ବୋଲେ ଭଲ ଭିଡ଼ିଓ ଭଲ ଇଏ କରିକି ଆମେ ନାମ କମାଇବା। ସେ ଜଣେ ଯେମିତିକି ଭଲ ସିଙ୍ଗର ଥିଲେ, ଏଇ ଓଡ଼ିଶା ପାଇଁ ଓଡ଼ିଶାବାସୀ ସମସ୍ତେ ତାଙ୍କୁ ପ୍ରେମ କରୁଥିଲେ, ସେ ପ୍ରକାର ହେବାର ଅଛି। ଆଉ ତୁମେ କ'ଣ ପାଇଁ ଗୋଟେ ଭ୍ୟୁଜ୍ ପାଇଁ ତୁମେ ଦୁଇ ଅକ୍ଷର ଭାଷା ସାଙ୍ଗରେ ମା ଭଉଣୀ ବାପା ଭଉଣୀ ବା ଭାଇ ଭଉଣୀ ନ ଶୁଣିବା ବସା ଯୋଗ କାଢ଼ିକି ଭିଡ଼ିଓ ବନାଉଛ। ସେଇଟା ସେମିତିର ଗୋଟେ ଧର୍ମ ନୁହେଁ। ତୁମେ ଅଧର୍ମଚାରୀ ମାନେ, ସେଇଟା ଗୋଟେ ଧର୍ମରେ ନୁହେଁ। ଆଉ ତୁମେ ନିଜକୁ ନିଜ ଆମେ ଇଏ କରିକି ହିନ୍ଦୁର ନାମକୁ ଆପଣମାନେ ଭୁଲ ଇଏ କରୁଛ। ଆମ ଖ୍ରୀଷ୍ଟିଆନ ମାନେ କିଏ କହୁନାହାନ୍ତି ଏ ଧର୍ମ ସେ ଧର୍ମ ବୋଲି, ଆପଣମାନେ ହିଁ ସେ ପ୍ରକାର କରୁଛନ୍ତି। ଧର୍ମକୁ ଆପଣମାନେ ହିଁ ସେ ଅଧର୍ମ କରିଦେଉଛନ୍ତି। ଭଗବାନ କହିନାହାନ୍ତି ଯେ ଏ ଧର୍ମ ଗୁଡ଼ାକ ଏମିତି ସେ ପ୍ରକାର ଏ ପ୍ରକାର, ଗୋଟିଏ ହିଁ ଧର୍ମ ବୁଝନ୍ତି। ଏଇଟା ଗୋଟେ ଭଗବାନ ତୁଇ ସେ ଧର୍ମ ଏ ଧର୍ମ ସେ ପ୍ରକାର କରିନାହାନ୍ତି। ଗୋଟେ ହିଁ ଧର୍ମ, ଗୋଟେ ହିଁ ଭଗବାନ। ଆମେ ମଧ୍ୟ ସେ ପ୍ରକାର, ପରମେଶ୍ୱର ଜଣେ ହିଁ। ଆମେ ମଧ୍ୟ ପରମେଶ୍ୱରଙ୍କୁ ହିଁ ମାନୁଛୁ। ଖ୍ରୀଷ୍ଟିଆନ ମାନେ ବି ପରମେଶ୍ୱରଙ୍କୁ, କାହିଁକି ନା ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଏ ଜଗତରେ ପଠାଇଥିଲେ। ସେଥିପାଇଁ ଆମେ ଯୀଶୁଙ୍କୁ ମଧ୍ୟ, ଯିଏ ଯୀଶୁଙ୍କୁ ମାନେ ସେ ପରମେଶ୍ୱରଙ୍କୁ ମାନିଥାଏ। ଜାଣିଥାଉ ଏଇଟା ଗୋଟେ। ଆଉ କହୁଛ ଧର୍ମ ବିଷୟ ନେଇକି ଅନେକ ପ୍ରକାର ଭିଡ଼ିଓ ଯାକ ବନାଉଛ, ରୋଷ୍ଟ ମାରୁଛ, ସେଇଟା କିଛି ମୂଲ୍ୟ ନାହିଁ। ଯେତେବେଳେ ଏ ଜଗତ ଶେଷ ହେବ ସେତେବେଳେ ହିଁ ଆପଣମାନେ ଜାଣିବେ କେଉଁ ପ୍ରକାର ହେବେ। ଆମେ ଏ ଜୀବନ ଥିବା ଯାଏଁ ଏଇ ଜଗତରେ ଆମେ ରହିବା। ଆଉ ନେକ୍ସଟ ଯେତେବେଳେ ଲାଜରଙ୍କର ତୁମେ ବିଷୟ କାହାଣୀ ଜାଣିଥିବ ତାହେଲେ ଆପଣମାନେ ଜାଣିପାରିବେ। ସେ ଲାଜର ଜଣେ ଏମିତିର ବ୍ୟକ୍ତି ଥିଲେ, ସେ ଗରିବ ବା ତାଙ୍କୁ ଖାଇବା ପିଇବା ପାଇଁ ନଥିଲା। ସେ ଯେମିତିକି ସେ ସ୍ୱର୍ଗ ରାଜ୍ୟରେ ଯାଇପାରିଲେ, କାହିଁକି ନା ସେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥିଲେ। ଆଉ ସେ ଧନୀ ବ୍ୟକ୍ତି, ଆମେ ବଡ଼ ବଡ଼ ପଇସା ଗୌର ଯାହା କିଛି ଥିବ ଆମେ ଉପରକୁ ଯାଇପାରିବା ନାହିଁ, କାହିଁକି ନା ପ୍ରଭୁଙ୍କ ଆମେ ଧର୍ମ ପଥରେ ଚାଲିବାର ଅଛି। ଜଣକୁ ଯେଉଁ ପ୍ରକାରର ସମସ୍ୟାରେ ପଡ଼ିଥିବ ତାହାକୁ ଆମେ ଉଠେଇ ଭଲ ରାସ୍ତାକୁ ଆଣିବାର ଅଛି। ଯେଉଁ ପ୍ରକାର ସେ ବ୍ୟବସ୍ଥାରେ ଥିବ ବା କୁଚିନ୍ତାରେ ଥିବ ତାହାକୁ ଆମେ ଉଦ୍ଧାର କରିବା, ସେଠାରୁ ଆମେ ଭଲ ରାସ୍ତାକୁ ଆଣିବାର ଅଛି। ସେ ପ୍ରକାର ହେଲେ ହିଁ ଗୋଟେ ଧର୍ମ ଅଟେ। ଆଉ ତୁମେ କହୁଛ ଧର୍ମ ସେ ପ୍ରକାର, ଏଟା ନାହିଁ। ରୋଷ୍ଟ ମାରୁଛ, ଭଲ ଭିଡ଼ିଓ ଯାକ ରୋଷ୍ଟ ମାର ଆଉ ଭଲ ନାମ କମାଅ। ସେ ଦୁଇ ଅକ୍ଷର ଭାଷା ଯାକ କହିକି ଭିଡ଼ିଓ ବନାଅ ନାହିଁ। ଏତିକି କହିକି ମୁଁ ମୁଁ ଯଦି ଭୁଲ କହିଥିଲେ ମୋତେ କ୍ଷମା କରିବେ। ଆଉ ଯେଉଁ ପ୍ରକାର ମୁଁ ଭିଡ଼ିଓ କହିଛି ସେଇଟା ମୁଁ ଭୁଲ ବିଷୟ ବି ନୁହେଁ। ମୁଁ ଜଣେ ଧର୍ମ ବିଷୟ ନେଇକି ବନାଏନି କି କିଛି ନାହିଁ। ବା ଜଣେ ଆମେ କେମିତି ଏକାଠି ହେଇ ଭାଇ ଭଉଣୀ ବୋଲେ ଏକାଠି ହେଇକି ଆମେ ମିଳିକି ଏଇ ଦେଶ ବା ଏଇ ଜଗତରେ ଆମେ ଚଳିବା, ସେହି ଭିଡ଼ିଓ ମୁଁ ବନେଇଛି। ସେଥିପାଇଁ ମୋତେ ଯଦି ଭୁଲ କହିଥିବି ତ ମୋତେ କ୍ଷମା କରିବେ। ଆଉ ପ୍ରଭୁ ମଧ୍ୟ ମୋତେ କ୍ଷମା କରନ୍ତୁ, ମୁଁ ଯଦି ଏଇ ଭିଡ଼ିଓରେ ଭୁଲ କରିଥିଲେ। ମୁଁ ଏତିକି କହିକି ମୁଁ ପ୍ରଭୁଙ୍କ ତାଇଁରେ ଏଇ ଭିଡ଼ିଓ ବା ଆପଣମାନଙ୍କ ନିକଟରେ ମୁଁ ସମର୍ପିତ କରି ମୁଁ ରହୁଛି। ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା।